ଆଜିକାର ଅନଲାଇନ୍ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଡିଏଲ୍ଇଡ଼ି ଦ୍ୱିତୀୟ ବର୍ଷର FC 1 ବହିରେ ଥିବା ବିଭିନ୍ନ ବିଷୟବସ୍ତୁକୁ। ବହିଟିର ଟାଇଟଲ୍ ହେଉଛି ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟା। ତ ଟାଇଟଲ୍ରୁ ହିଁ ଆମେ ଜାଣିପାରୁଛୁ ଯେ ଏଇଥିରେ କ'ଣ ରହିଥିବ, କେଉଁ ସବୁ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଛି ଏହି ବହିରେ। ତ ପ୍ରାରମ୍ଭିକ ଶିକ୍ଷା କହିଲେ ଆମେ ନିଶ୍ଚିତ ଭାବରେ ଜାଣିଛୁ। ତ ସେଇ ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି କ'ଣ ଓ କ'ଣ ସମସ୍ୟା ରହିଛି, ସେ ବିଷୟରେ ଆମେ ଏହି ବହିଟିରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା ଯେ ଏ ବହିଟିର ବିଭିନ୍ନ ଏକକରେ କ'ଣ ସବୁ ବିଷୟବସ୍ତୁ ରହିଛି ଏବଂ କେଉଁ ସବୁ ବିଷୟରେ ଆମେ ଆଲୋଚନା କରିବା। ତ ଏଇଥିରେ ମୁଖ୍ୟତଃ ପାଞ୍ଚ ଗୋଟି ଏକକ ରହିଛି। ପାଞ୍ଚଟା ୟୁନିଟ୍ରେ ଭାଗ କରାହେଇଛି ବହିର ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ତ ପ୍ରଥମ ଏକକରେ ରହିଛି ଶିକ୍ଷାର ଭିତ୍ତି, ବେସ୍, ଶିକ୍ଷାର ଭିତ୍ତିଭୂମି କ'ଣ। ଦ୍ୱିତୀୟ ଏକକରେ ରହିଛି ଓଡ଼ିଶାରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନୀକରଣ ପାଇଁ ପ୍ରଚେଷ୍ଟା। ତ ଓଡ଼ିଶାରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନୀକରଣ ପାଇଁ ସରକାରୀ ପ୍ରଚେଷ୍ଟା କ'ଣ ରହିଛି, କ'ଣ ସବୁ ସମସ୍ୟା ରହିଛି, ଯେଉଁଗୁଡ଼ିକ ପାଇଁ ମାନେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନୀକରଣ ହେଇପାରୁନାହିଁ ଏବଂ କ'ଣ ସବୁ ଗୁରୁତ୍ୱ ଦେଇଛନ୍ତି ସରକାର, ସେ ବିଷୟରେ ଆମେ ଏଇଥିରେ ଆଲୋଚନା କରିବା। ତ ତୃତୀୟ ଏକକରେ ରହିଛି ଓଡ଼ିଶାରେ ପ୍ରାରମ୍ଭିକ ଶିକ୍ଷା ପରିଚାଳନା ବ୍ୟବସ୍ଥା। ଆମର ଯେଉଁ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥା ରହିଛି, ତାକୁ ପରିଚାଳନା କେମିତି କରାହେଉଛି, ପରିଚାଳନା ପାଇଁ କ'ଣ ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା ତୃତୀୟ ଏକକରେ। ତ ଚତୁର୍ଥ ଏକକରେ ରହିଛି ଶିକ୍ଷା ଶିଶୁର ମୌଳିକ ଅଧିକାର। ଆମର ଯେମିତି ମୌଳିକ ଅଧିକାର, ଅନ୍ୟାନ୍ୟ ମୌଳିକ ଅଧିକାର ରହିଛି, ଠିକ୍ ସେହିପରି ଶିକ୍ଷା ମଧ୍ୟ ଆମର ମୌଳିକ ଅଧିକାର। ତ ଶିକ୍ଷା ଶିଶୁର ଯେଉଁ ମୌଳିକ ଅଧିକାର ରହିଛି, ସେ ବିଷୟରେ ଗୁରୁତ୍ୱ ଦିଆହେଇଛି ଚତୁର୍ଥ ଏକକରେ। ତ ଚତୁର୍ଥ ଏକକରେ ଶିକ୍ଷା କେମିତି ଶିଶୁର ମୌଳିକ ଅଧିକାର ଏବଂ ସେଇ ଅଧିକାରର ସୁରକ୍ଷା କେମିତି ହେବ, ସେ ଅଧିକାରରୁ କେମିତି ଶିଶୁ ବଞ୍ଚିତ ହେବ ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା ଚତୁର୍ଥ ଏକକରେ। ତାପରେ ରହିଛି ଆମର ପଞ୍ଚମ ଏକକରେ ଶିକ୍ଷକ ସଶକ୍ତିକରଣ। ତ ଶିକ୍ଷକ ସଶକ୍ତିକରଣ ପାଇଁ, ଟିଚର୍ ଏମ୍ପାୱାରମେଣ୍ଟ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି ଶିକ୍ଷକ ସଶକ୍ତିକରଣ ହୋଇପାରିବ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା ପଞ୍ଚମ ଏକକରେ। ତ ଆମର ଯେଉଁ ପ୍ରଥମ ଏକକ ଥିଲା ଶିକ୍ଷାର ଭିତ୍ତି, ତ ଏଇ ଏକକଟିକୁ ଆମେ ପ୍ରଥମେ ଆରମ୍ଭ କରିବା। ଏଇ ଏକକରେ କ'ଣ ସବୁ ଉପ ଏକକ ରହିଛି, ସବ୍ ୟୁନିଟ୍ ରହିଛି, କ'ଣ ସବୁ ମୁଖ୍ୟ ବିଷୟ ରହିଛି, ପ୍ରସଙ୍ଗ ରହିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିନେବା ଏଇଥିରେ ଆମେ କ'ଣ ସବୁ ଆଲୋଚନା କରିବାକୁ ଯାଉଛୁ। ତ ଏଇଥିରେ ମୁଖ୍ୟତଃ ରହିଛି ଏଇ ଏକକର ଉପକ୍ରମ, ତାପରେ ଏକକଟିର ଉଦ୍ଦେଶ୍ୟ, ତାପରେ ରହିଛି ଶିକ୍ଷାର ଅର୍ଥ ଓ ଲକ୍ଷ୍ୟ। ସେଇଥିରେ ଆସୁଛି ଆମର ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଓ ସଂଜ୍ଞା। ତାପରେ ଅଛି ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ। ତାପରେ ରହିଛି ଶିକ୍ଷାର ଲକ୍ଷ୍ୟ ଭିତରେ ଆମର ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ। ତାପରେ ନେକ୍ସଟ ହେଉଛି ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କର ଅବଦାନ। ତ ପ୍ରାରମ୍ଭିକ ଶିକ୍ଷାର ସଶକ୍ତିକରଣ ପାଇଁ, ପ୍ରାରମ୍ଭିକ ଶିକ୍ଷାର ଆବଶ୍ୟକତା ପାଇଁ, ପ୍ରାରମ୍ଭିକ ଶିକ୍ଷାର ଗୁରୁତ୍ୱକୁ ଅନୁଭବ କରି କେତେଜଣ ବିଶିଷ୍ଟ ଶିକ୍ଷାବିତ୍ ତାଙ୍କର ଆଶା ଆକାଂକ୍ଷାକୁ ସେମାନେ କିଭଳି ଭାବରେ ପ୍ରତିଫଳିତ କରିଛନ୍ତି, ତାଙ୍କର କ'ଣ ସବୁ ସ୍ୱପ୍ନ ରହିଥିଲା, କିଭଳି ଭାବରେ ପ୍ରାରମ୍ଭିକ ଶିକ୍ଷା ହେବା ଆବଶ୍ୟକ ତାଙ୍କ ମତରେ, ସେ ବିଷୟରେ ଆଲୋଚନା କରିବା। ତା ସହିତ ଏଇଥିରେ ଆମେ ଦେଖିବା ମୁଖ୍ୟତଃ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଏବଂ ମୌଳିକ ଶିକ୍ଷା ବ୍ୟବସ୍ଥା, ତାପରେ ରବୀନ୍ଦ୍ରନାଥ ଠାକୁରଙ୍କ ଶିକ୍ଷା ଦର୍ଶନ, ଶାନ୍ତି ନିକେତନ ଶିକ୍ଷା ବ୍ୟବସ୍ଥା, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା, ତାପରେ ଫ୍ରୋଏବେଲଙ୍କ ଶିକ୍ଷାନୀତି ଏବଂ କିଣ୍ଡର ଗାର୍ଟନ ଶିକ୍ଷା ପଦ୍ଧତି। ତା ସହିତ ରହିଛି ମଣ୍ଟେସରୀ ଶିକ୍ଷାନୀତି। ତାପରେ ରହୁଛି ଆମର ଶିଶୁର ବୌଦ୍ଧିକ ବିକାଶ ସମ୍ବନ୍ଧୀୟ ପିଆଜେଙ୍କ ସିଦ୍ଧାନ୍ତ। ବୌଦ୍ଧିକ ବିକାଶ ପାଇଁ ଜିନ୍ ପିଆଜେ କ'ଣ ସବୁ ସିଦ୍ଧାନ୍ତ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ତାପରେ ରହିଛି ଲେଭ୍ ଭାଇଗୋସ୍କିଙ୍କ ସିଦ୍ଧାନ୍ତ। ଶିଶୁର ବୌଦ୍ଧିକ ବିକାଶ ପାଇଁ ପିଆଜେଙ୍କ ସିଦ୍ଧାନ୍ତ ସହିତ ଆମେ ଲେଭ୍ ଭାଇଗୋସ୍କିଙ୍କ ସିଦ୍ଧାନ୍ତ ମଧ୍ୟ ଆଲୋଚନା କରିବା। ତା ସହିତ ରହିଛି ପ୍ରାରମ୍ଭିକ ଶିକ୍ଷାର ଗୁରୁତ୍ୱ ଓ ଆବଶ୍ୟକତା। ତାପରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନୀକରଣ, ସାର୍ବଜନୀନୀକରଣର ଅର୍ଥ କ'ଣ ଓ ବିଭିନ୍ନ ଦିଗ କ'ଣ ସବୁ ରହିଛି, ସାର୍ବଜନୀକରଣର ଆବଶ୍ୟକତା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ରହିଛି ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନୀକରଣ ପାଇଁ ଆନ୍ତର୍ଜାତିକ ସମ୍ପୃକ୍ତି ଓ ପ୍ରଚେଷ୍ଟା, ସମସ୍ତଙ୍କ ପାଇଁ ଶିକ୍ଷା, ସାର୍ବଜନୀକରଣ ନିମିତ୍ତ ପ୍ରଣୀତ ନୀତି ଓ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି ଏଇଥିରେ ଆଲୋଚନା କରିବା, କ'ଣ ସବୁ ନିୟାମକ ରହିଛି, ବିଭିନ୍ନ ଶିକ୍ଷା ଆୟୋଗଙ୍କ ସୁପାରିଶ କ'ଣ ରହିଛି। ତ ତାପରେ ରହିଛି ଜାତୀୟ ଶିକ୍ଷାନୀତି 1986। 1986ରେ ସାର୍ବଜନୀକରଣ ଶିକ୍ଷା ବିଷୟରେ କ'ଣ କୁହାଯାଇଛି ଏବଂ ଏ ଜାତୀୟ ଶିକ୍ଷାନୀତିରେ କ'ଣ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ତାପରେ ହେଉଛି ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁମାନଙ୍କ ଅଧିକାର ଅଧିନିୟମ 2009ରେ କ'ଣ ସବୁ ବ୍ୟବସ୍ଥା ରହିଛି। ତ ଏଇସବୁ ବିଷୟରେ ଆମେ ଆଲୋଚନା କରିବା ଆମର ପ୍ରଥମ ଏକକ ଶିକ୍ଷାର ଭିତ୍ତିଭୂମିରେ। ତ ଗୋଟିଏ ପରେ ଗୋଟିଏ ଉପାଂଶକୁ ଆମେ ଦେଖିବା। ତ ପ୍ରଥମେ ଆମେ ଆଲୋଚନା କରିବା ଆଜିକାର ଏଇ ସେସନରେ ଶିକ୍ଷାର ଅର୍ଥ, ଲକ୍ଷ୍ୟ। ଆମେ ସମସ୍ତେ ଜାଣିଛୁ, ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବାଧିକ ପବିତ୍ର ଏବଂ ସବୁଠାରୁ ଶ୍ରେଷ୍ଠ ସୃଷ୍ଟି। ଭଗବାନ ଯେତେ ସବୁ ଜୀବ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ। ତା'ର କାରଣ ଆମେ ସମସ୍ତେ ଜାଣିଛୁ। ମଣିଷର ବିଚାର ଶକ୍ତି ଅଛି, ବିବେକ ଅଛି, ବୁଦ୍ଧି ଅଛି, ତା'ର ଜ୍ଞାନ ଅଛି। ସେ ଭଗବାନଙ୍କ ଠାରେ ପହଞ୍ଚିବାର ତା'ର ସର୍ବାଧିକ କ୍ଷମତା ରହିଛି। ସେ ଭଗବତ ସତ୍ତାକୁ ଅନୁଭବ କରିପାରିବ ଏବଂ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ତା ଭିତରେ ଯେଉଁ ପବିତ୍ରତା ରହିଛି, ତା ପ୍ରସ୍ଫୁଟିତ ହେବ କେବଳ ଶିକ୍ଷା ମାଧ୍ୟମରେ। ତ ମଣିଷ ଜୀବନର ଦୁଇ ଗୋଟି ଦିଗ ରହିଛି। ଗୋଟିଏ ହେଉଛି ଜୈବିକ ଜୀବନ ଏବଂ ଅନ୍ୟଟି ହେଉଛି ତା'ର ସାମାଜିକ ଜୀବନ। ଆମର ବିଶିଷ୍ଟ ଶିକ୍ଷାବିତ୍ ଜନ୍ ଡୁଇଙ୍କ ମତରେ ମଣିଷର ଯେଉଁ ଜୈବିକ ଜୀବନ ରହିଛି, ସେଇଟା ପ୍ରଜନନ ଓ ଖାଦ୍ୟ ଦ୍ୱାରା ସୁରକ୍ଷିତ ହୋଇଥାଏ ଏବଂ ବଂଶାନୁକ୍ରମ ଦ୍ୱାରା ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ସ୍ଥାନାନ୍ତରିତ ହୋଇଥାଏ। ତ ଜୈବିକ ଜୀବନ ପାଇଁ ଆବଶ୍ୟକ ହେଉଛି ପ୍ରଜନନ, ଖାଦ୍ୟ ଏବଂ ବଂଶାନୁକ୍ରମ। ସେ ବଂଶାନୁକ୍ରମ ତା'ର ଜୈବିକ ଜୀବନ ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସମିଟ୍ ହେଉଛି। କିନ୍ତୁ ତା'ର ସାମାଜିକ ଜୀବନକୁ ଯଦି ଆମେ ଦେଖିବା, ସାମାଜିକ ଜୀବନ ମଣିଷ କେମିତି ବସବାସ କରୁଥିଲା, ତା'ର ଚାଲିଚଳଣି କେମିତି ଥିଲା, ଏସବୁ ସେ ଅନ୍ୟମାନଙ୍କ ସହିତ କେମିତି ମିଶୁଥିଲା, ଏଇ ସାମାଜିକ ଜୀବନ ଶିକ୍ଷା ଦ୍ୱାରା ସୁରକ୍ଷିତ, ଉନ୍ନତ ଓ ବଂଶାନୁକ୍ରମ ଦ୍ୱାରା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସ୍ଥାନାନ୍ତରିତ ହୋଇଥାଏ। ତ ଉନ୍ନତ ଶିକ୍ଷା ବ୍ୟବସ୍ଥା ଯଦି ହେବ, ଆମର ସାମାଜିକ ଜୀବନ ମଧ୍ୟ ସେହି ଅନୁଯାୟୀ ପ୍ରଭାବିତ ହେବ। ସାମାଜିକ ଜୀବନକୁ ଆମେ ପ୍ରସ୍ଫୁଟିତ କରିପାରିବା ଶିକ୍ଷା ଦ୍ୱାରା। ସାମାଜିକ ଜୀବନକୁ ଆମେ ରଙ୍ଗାୟିତ କରିପାରିବା ଉନ୍ନତ ଶିକ୍ଷା ଦ୍ୱାରା। ସାମାଜିକ ଜୀବନକୁ ଆମେ ଭଲ ଭାବରେ ଗଠନ କରିପାରିବା ଶିକ୍ଷା ଦ୍ୱାରା। ଆମର ଉନ୍ନତ ସାମାଜିକ ଜୀବନକୁ ଆମେ ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ କରିପାରିବା ଶିକ୍ଷା ଦ୍ୱାରା। ତ ଆମେ କିଛି ଉଦାହରଣକୁ ନେଇ ଆମେ ଏଠି ଦେଖିବା ଯେ ସାମାଜିକ ଜୀବନ କେମିତି ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ କେମିତି ଏହା ବଂଶାନୁକ୍ରମ ଦ୍ୱାରା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସ୍ଥାନାନ୍ତରିତ ହେଉଛି। ଉଦାହରଣ ସ୍ୱରୂପ ଆମେ ନେବା ଆଦିମ ମାନବର ଜୀବନଧାରାକୁ। ଆଦିମ ମାନବର ଜୀବନଯାପନ ଶୈଳୀକୁ ଆମେ ଏଠି ଆଲୋଚନା କରିବା। ତ ଇତିହାସରେ ତୁମେମାନେ ନିଶ୍ଚିତ ଭାବରେ ପଢ଼ିଥିବ ଆଦିମ ମାନବ କେମିତି ବସବାସ କରୁଥିଲା, କେଉଁଠି ରହୁଥିଲା। ତ ସେ ବିଷୟରେ ଆମେ ଟିକେ ଦେଖିବା। ଆମେ ଇତିହାସରୁ ଆମେ ପଢ଼ିଛୁ ଯେ ଆଦିମ ମାନବ ସେ କ'ଣ କରୁଥିଲା? ଭ୍ରମଣଶୀଳ ଜୀବନଯାପନ କରୁଥିଲା। ଗୋଟିଏ ସ୍ଥାନରେ ସେ ସ୍ଥିର ହୋଇ ରହୁନଥିଲା। ଗଛର ବଲ୍କଲ, ଡାଳପତ୍ର ପିନ୍ଧି ବଣ ଜଙ୍ଗଲରେ ସେ ଘୁରି ବୁଲି ପଶୁ ଶିକାର କରି ସେଇଗୁଡ଼ିକର କଞ୍ଚା ମାଂସକୁ ସେ ଖାଇ ବଞ୍ଚୁଥିଲା। ତା'ର ନିର୍ଦ୍ଦିଷ୍ଟ ବାସସ୍ଥଳୀ ଅଥବା କୌଣସି ସୁସଂଗଠିତ ଜୀବନଯାପନ ଶୈଳୀ ନଥିଲା। କେବଳ ସେ ନିଜର ଜୈବିକ ଜୀବନର ଆବଶ୍ୟକତା ପରିପୂରଣ କରିବା ପାଇଁ ସବୁବେଳେ ସଂଗ୍ରାମ କରୁଥିଲା। ତ ସେ ଖାଦ୍ୟ ଅନ୍ୱେଷଣରେ ବାହାରୁଥିଲା। ଗୋଟିଏ ସ୍ଥାନରୁ ଖାଦ୍ୟ ସରିଗଲା ପରେ ଆଉ ଗୋଟିଏ ସ୍ଥାନକୁ ଯାଉଥିଲା। ତା'ର ପ୍ରଜନନ ପୂରଣ ପାଇଁ ଅହରହ ତା'ର ସଂଗ୍ରାମ ଚାଲିଥିଲା ଏବଂ ଖାଦ୍ୟ ପାଇଁ ସେ ପ୍ରଚେଷ୍ଟା ଚଳାଉଥିଲା। ତ ଜୈବିକ ଜୀବନର ଆବଶ୍ୟକତାକୁ ହିଁ ସେ ଗୁରୁତ୍ୱ ଦେଉଥିଲା। ଏଇ ଆବଶ୍ୟକତାକୁ ହିଁ ସେ ବୁଝିଥିଲା। କିନ୍ତୁ କାଳକ୍ରମେ ଯେବେଠାରୁ ସେ ଭ୍ରମଣଶୀଳ ଜୀବନଯାପନ ଛାଡ଼ି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅନ୍ୟମାନଙ୍କ ସହ ମିଶି ଏକତ୍ର ବସବାସ କଲା, ସେଇଠାରୁ ହିଁ ତା'ର ସାମାଜିକ ଜୀବନର ଆରମ୍ଭ ହୋଇଥିଲା। ଜୈବିକ ଜୀବନର ଆବଶ୍ୟକତା ସହିତ ତା'ର ସାମାଜିକ ଜୀବନର ଅନେକ ଆବଶ୍ୟକତା, ଯେମିତିକି ଚିନ୍ତା କରିବା, ଭଲରେ ଖାଇବା, ପିନ୍ଧିବା ଓ ସୁରକ୍ଷିତ ବାସସ୍ଥାନ ଗଢ଼ିବା, ଶରୀରକୁ ସୁସ୍ଥ ରଖିବା, ମୌଜ ମଜଲିସ କରିବା, ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିବା, ଅଧିକରୁ ଅଧିକ ଜାଣିବା, ଅନ୍ୟକୁ ଜଣାଇବା ଆଦି ତା ମନ ଭିତରେ ସୃଷ୍ଟି ହେଲା। ଏହି ସାମାଜିକ ଜୀବନର ବିଭିନ୍ନ ଆବଶ୍ୟକତା ତା ଭିତରେ ଦେଖିବାକୁ ମିଳିଲା, ତ ଯାହାର ପରିପୂରଣ ପାଇଁ ସେ ନିର୍ଦ୍ଦିଷ୍ଟ ଉପାୟମାନ ଆବିଷ୍କାର ଓ ଅବଲମ୍ବନ କରିଚାଲିଲା। ତ ଏଇ ସାମାଜିକ ଜୀବନର ଯେଉଁ ଆମେ ବିଭିନ୍ନ ଆବଶ୍ୟକତା ଦେଖିଲା, ଏଇସବୁ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆଦିମ ମାନବ କ'ଣ କଲା? ବିଭିନ୍ନ ଉପାୟ ଚିନ୍ତା କଲା। ତ ଧୀରେ ଧୀରେ କ'ଣ ହେଲା? ତା'ର ଚାଲିଚଳଣି, ଦୃଷ୍ଟିଭଙ୍ଗୀ, ଜାଣିବାର ଆଗ୍ରହ, ଇଚ୍ଛାର ପରିସର ବୃଦ୍ଧି ହେଲା। ତା'ର ଚାଲିଚଳଣିରେ ପରିବର୍ତ୍ତନ ଦେଖିବାକୁ ମିଳିଲା, ତା'ର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଦେଖିବାକୁ ମିଳିଲା, ତା ଜାଣିବାର ଆଗ୍ରହ ଏବଂ ଇଚ୍ଛାର ପରିସର ବୃଦ୍ଧି ହେଲା। ସେ ଗୋଟେ ଜିନିଷ ଜାଣି ସାରିଲା ପରେ ସେଇଥିରୁ ଆହୁରି ଅଧିକ ଜାଣିବା ପାଇଁ ତା'ର ଇଚ୍ଛା ଜାଗ୍ରତ ହୋଇଥିଲା। ଯାହା ମାଧ୍ୟମରେ ବା ଯେଉଁ ପ୍ରକ୍ରିୟା ବଳରେ ସେ ଏହିସବୁ ସାମାଜିକ ଆବଶ୍ୟକତା ଗୁଡ଼ିକୁ ପରିପୂରଣ କରିପାରିଲା, ତାହା ହିଁ ହେଉଛି ଶିକ୍ଷା। ତ ଏଇଥିରୁ ଆମେ ଜାଣିପାରିଲା ଯେ ଆମର ଆବଶ୍ୟକତାକୁ କାହା ମାଧ୍ୟମରେ ଆମେ ପୂରଣ କରୁଛୁ। ଆମେ ଯେଉଁ ଚିନ୍ତା କରୁଛୁ, ବିଭିନ୍ନ ଉପାୟ ଚିନ୍ତା କରୁଛୁ, ବିଭିନ୍ନ ଉପାୟ ଆବିଷ୍କାର କରୁଛୁ, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛୁ, ତାହା କାହା ମାଧ୍ୟମରେ ହେଉଛି? ତାହା ଶିକ୍ଷା ମାଧ୍ୟମରେ ହିଁ ହେଉଛି। ଶିକ୍ଷା ହିଁ ଆମକୁ ଉପଯୁକ୍ତ ରାସ୍ତା ଦେଖାଉଛି, ଯାହା ମାଧ୍ୟମରେ କି ଆମେ ଆମର ସମସ୍ୟାକୁ ଠିକ୍ ଭାବରେ ସମାଧାନ କରିପାରୁଛୁ। ଠିକ୍ ସେମିତି ଶିକ୍ଷା ହିଁ ମଣିଷକୁ ପ୍ରଥମେ ତା'ର ସାମାଜିକ ଆବଶ୍ୟକତା ଗୁଡ଼ିକୁ ପରିପୂରଣ କରିବା ପାଇଁ ଉପଯୁକ୍ତ ରାସ୍ତା ଦେଖାଇଥିଲା। ଏହି ଶିକ୍ଷା ବଳରେ ସେ ନିଜକୁ ଆଦିମ ବର୍ଗରୁ ବା ଆଦିମ ସ୍ତରରୁ ସଭ୍ୟ ସ୍ତରକୁ ଉନ୍ନତ କରିପାରିଥିଲା। ତ ଆଦିମ ସ୍ତରରୁ ଆମେ ଯେଉଁ ସଭ୍ୟ ସ୍ତରକୁ ଯେଉଁ ଉନ୍ନୀତ ହେଇଛୁ, ତା'ର ପୃଷ୍ଠଭୂମିରେ ରହିଛି ଶିକ୍ଷା। ଶିକ୍ଷା ହିଁ ଆମକୁ ଏହି ସ୍ତରକୁ ଆଣିଛି ଏବଂ ତା'ର ସାମାଜିକ ଜୀବନଧାରାକୁ ମଧ୍ୟ ପରିବର୍ତ୍ତିତ ଓ ଉନ୍ନତ କରିବା ପାଇଁ ଆଦିମ ମାନବ ଚେଷ୍ଟା କରିଥିଲା ଏବଂ ସେ ସଭ୍ୟ ସ୍ତରରେ ପହଞ୍ଚି ପାରିଥିଲା। ଏଇଥିରୁ ତୁମେ ସ୍ପଷ୍ଟ ଭାବେ ଅନୁଭବ କରିପାରୁଥିବ ଯେ ଆଦିମ ମାନବକୁ ଆଧୁନିକ ସଭ୍ୟ ମାନବରେ ପରିଣତ କରିଛି ଶିକ୍ଷା। ତ ଶିକ୍ଷା ଆଦିମ ମାନବକୁ ଯଦି ଆଧୁନିକ ସଭ୍ୟ ମାନବରେ ପରିଣତ କରିପାରିଛି, ତାହେଲେ ଏ ଶିକ୍ଷାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଏ ଶିକ୍ଷା ହିଁ ଆମକୁ ଆମ ଜୀବନର ଶୀର୍ଷସ୍ଥଳରେ ପହଞ୍ଚାଇ ପାରିବ। ଯଦି ଆମେ ଉପଯୁକ୍ତ ଭାବରେ ଶିକ୍ଷା ଗ୍ରହଣ କରିବା, ପ୍ରକୃତ ଶିକ୍ଷା ଗ୍ରହଣ କରିବା, ଆମେ ନିଶ୍ଚିତ ଭାବରେ ଆମର ଉପଯୁକ୍ତ ରାସ୍ତାକୁ ଆମେ ପାଇପାରିବା ଏବଂ ଆମର ଯାହା ଲକ୍ଷ୍ୟ ରହିଛି ସେଇଟାକୁ ଆମେ ପ୍ରାପ୍ତ କରିପାରିବା। ତ ଶିକ୍ଷାକୁ କେବେ ମଧ୍ୟ ଆମେ ଶିକ୍ଷାଠାରୁ ନିଜକୁ ବଞ୍ଚିତ କରିବା ନାହିଁ। ନିଜ ମନ ମଧ୍ୟରେ ସବୁବେଳେ ଆମେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବା। ଆମେ ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନ କରିପାରୁନାହୁଁ, ସେହି ସମସ୍ୟା ଗୁଡ଼ିକର କେମିତି ସମାଧାନ ହେଇପାରିବ ସେଇଟା ସବୁବେଳେ ଖୋଜି ବୁଲିବା। ଖୋଜିବା ପ୍ରବୃତ୍ତି ଆମେ ଯଦି ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ରାସ୍ତାକୁ ଖୋଜିପାରିବା ଯାହାଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା। ସେଇଥିପାଇଁ କୁହାଯାଏ ଯେ ମାନବ ଜାତିର ସର୍ବାଙ୍ଗୀନ ବିକାଶର ଉତ୍ସ ହେଉଛି ଶିକ୍ଷା। ଆଦିମ ସଭ୍ୟତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମାଜର ପରିବର୍ତ୍ତନ ଧାରା ଓ ମଣିଷର ଜୀବନଶୈଳୀରେ କ୍ରମ ପରିବର୍ତ୍ତନ ଅବ୍ୟାହତ ରହିଛି। ଆଦିମ ସଭ୍ୟତା ଠାରୁ ଯଦି ଆମେ ଦେଖିବା, ତାହେଲେ ପ୍ରତି ମୁହୂର୍ତ୍ତରେ ଆମର ସମାଜ ପରିବର୍ତ୍ତିତ ହେଉଛି, ମଣିଷର ଜୀବନଶୈଳୀ ପରିବର୍ତ୍ତିତ ହେଉଛି। ଯେହେତୁ ଶିକ୍ଷା ମଣିଷର ସାମାଜିକ ଜୀବନର ନିୟାମକ ଏବଂ ଶିକ୍ଷା ମାଧ୍ୟମରେ ହିଁ ସାମାଜିକ ଆବଶ୍ୟକତା ପରିପୂରଣ ହୋଇପାରିଥାଏ, ଶିକ୍ଷା ମଧ୍ୟ ସର୍ବଦା ପରିବର୍ତ୍ତନଶୀଳ। ସାମାଜିକ ଜୀବନ ପରିବର୍ତ୍ତନଶୀଳ ହେଉଛି, ସେହି ଅନୁଯାୟୀ ଶିକ୍ଷା ମଧ୍ୟ ପରିବର୍ତ୍ତନଶୀଳ। ନିରନ୍ତର ସାମାଜିକ ପରିବର୍ତ୍ତନ ସହିତ ଶିକ୍ଷାର ସଂଜ୍ଞା ଏବଂ ବ୍ୟବହାରିକ ଅର୍ଥ ମଧ୍ୟ ସେହି ଅନୁଯାୟୀ ପରିବର୍ତ୍ତିତ ହେଉଛି। ସମାଜ ପରିବର୍ତ୍ତିତ ହେଉଛି, ସେହି ଅନୁଯାୟୀ ଶିକ୍ଷା ପରିବର୍ତ୍ତିତ ହେଉଛି, ଶିକ୍ଷାର ସଂଜ୍ଞା ପରିବର୍ତ୍ତିତ ହେଉଛି, ତା'ର ବ୍ୟବହାରିକ ଅର୍ଥ ମଧ୍ୟ ପରିବର୍ତ୍ତିତ ହେଉଛି। ଜୀବନ ସହିତ ଓତଃପ୍ରୋତ ଭାବରେ ଶିକ୍ଷା ଜଡ଼ିତ ହୋଇଥିବାରୁ ଏହାକୁ ଆମେ ଜୀବନବ୍ୟାପୀ ପରିବର୍ତ୍ତନଶୀଳ ପ୍ରକ୍ରିୟା ବୋଲି କହିଥାଉ। ଶିକ୍ଷା ଯେହେତୁ ଆମର ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତଃପ୍ରୋତ ଭାବରେ ଜଡ଼ିତ, ସେଇଥିପାଇଁ ଶିକ୍ଷାକୁ ଆମେ ଜୀବନବ୍ୟାପୀ ପରିବର୍ତ୍ତନଶୀଳ ପ୍ରକ୍ରିୟା ବୋଲି କହିଥାଉ। ଆମର ଜୀବନ ପରିବର୍ତ୍ତିତ ହେଉଛି, ଜୀବନଶୈଳୀ ପରିବର୍ତ୍ତିତ ହେଉଛି, ଆମର ଚିନ୍ତାଧାରା ପରିବର୍ତ୍ତିତ ହେଉଛି, ଠିକ୍ ସେହି ଅନୁଯାୟୀ ଆମର ଶିକ୍ଷା ପରିବର୍ତ୍ତିତ ହେଉଛି। ଏହି ଦୃଷ୍ଟିରୁ ଶିକ୍ଷାର ନିର୍ଦ୍ଦିଷ୍ଟ ଓ ଅପରିବର୍ତ୍ତନୀୟ ସଂଜ୍ଞା ସ୍ଥିର କରିବା କଷ୍ଟସାଧ୍ୟ। ବିଭିନ୍ନ ସମାଜର ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀ ଏବଂ ଜୀବନଶୈଳୀ ରହିଛି। ସେହି ଅନୁଯାୟୀ ଶିକ୍ଷାର ଅର୍ଥ ଏବଂ ସଂଜ୍ଞାର ମଧ୍ୟ ଭିନ୍ନତା ରହିଛି। ଉଦାହରଣ ସ୍ୱରୂପ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମାଜରେ ସମାଜ ଓ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ଭିନ୍ନତା ରହିଛି। ସେହି ଅନୁଯାୟୀ ସେହି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସମାଜରେ ଶିକ୍ଷାର ଅର୍ଥ, ସଂଜ୍ଞା ଏବଂ ସ୍ୱରୂପ ଏଗୁଡ଼ିକ ମଧ୍ୟରେ ମଧ୍ୟ ଯେଉଁ ମତ ରହିଛି ତାହା ମଧ୍ୟ ଭିନ୍ନ ଭିନ୍ନ। ତ ଶିକ୍ଷାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଆମେ କହିପାରିବା ନାହିଁ। ଏଇଟା ସାମାଜିକ ପରିବର୍ତ୍ତନ ସହିତ ଏବଂ ଭୌଗୋଳିକ ସ୍ଥିତି ଅନୁଯାୟୀ ଭିନ୍ନ ଭିନ୍ନ। ଯେତେବେଳେ ଯାହା ଆବଶ୍ୟକତା ରହିଛି, ସାମାଜିକ ଆବଶ୍ୟକତା ରହିଛି, ସେହି ଅନୁଯାୟୀ ଶିକ୍ଷାର ଅର୍ଥ ମଧ୍ୟ ପରିବର୍ତ୍ତିତ ହେଇଛି, ତା'ର ସଂଜ୍ଞାରେ ମଧ୍ୟ ପରିବର୍ତ୍ତିତ ହୋଇଛି। ସାମାଜିକ ଆବଶ୍ୟକତାକୁ ପରିପୂରଣ କରୁଥିବା ଏକ ମୁଖ୍ୟ ଆୟୁଧ ହେଉଛି ଶିକ୍ଷା। ଏହି ଏକକରେ ଆମେ ଜାଣିବା ଶିକ୍ଷାର ଅର୍ଥ ଓ ସଂଜ୍ଞା ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ମତ ସବୁ କ'ଣ ରହିଛି ଏବଂ ଶିକ୍ଷା କ୍ଷେତ୍ରର ଉଭୟ ଜଗତରେ ପ୍ରମୁଖ ଶିକ୍ଷା ଦର୍ଶକ ଏବଂ ଶିକ୍ଷାବିତ୍ମାନଙ୍କର କ'ଣ ସବୁ ଅବଦାନ ରହିଛି ଏବଂ ସେମାନଙ୍କର କ'ଣ ସବୁ ସଂଜ୍ଞା ରହିଛି, ଯାହାଦ୍ୱାରା ଆମେ ଶିକ୍ଷାକୁ ବୁଝିପାରିବା। ଶିକ୍ଷା କେମିତି ସମାଜ ପରିବର୍ତ୍ତନ ହେବା ସହିତ ସଂଜ୍ଞାରେ ପରିବର୍ତ୍ତନ ହେଇଛି, ସେଇଟାକୁ ଆମେ ଜାଣିପାରିବା। ତ ଏଠି ପ୍ରଥମେ ଆମେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଲକ୍ଷ୍ୟକୁ ଆଲୋଚନା କରିବା। ଶିକ୍ଷା ଶିକ୍ଷା ଶବ୍ଦଟି ଉତ୍ପତ୍ତି କେମିତି ହେଇଛି? ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ସମ୍ବନ୍ଧରେ ବିଭିନ୍ନ ମତ ପରିଲକ୍ଷିତ ହୋଇଥାଏ। କେତେକଙ୍କ ମତରେ ଶିକ୍ଷା ଶବ୍ଦରୁ ହିଁ ଏ ଶିକ୍ଷାର ଅର୍ଥ ବାହାରିଛି। ଆଉ କେତେକଙ୍କ ମତରେ ଇଂରାଜୀ ଶବ୍ଦ ଏଜୁକେସନ୍ରୁ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ନିର୍ଦ୍ଧାରଣ କରାଯାଇଛି। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା, ଶିକ୍ଷା ଶବ୍ଦ ସଂସ୍କୃତ ଭାଷାର ଶିଷ୍ ଧାତୁରୁ ଉତ୍ପନ୍ନ ହୋଇଛି। ଏଟାକୁ ମନେ ରଖିବା ଆବଶ୍ୟକ ଯେ ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର ଶିଷ୍ ଧାତୁରୁ ହିଁ ଉତ୍ପନ୍ନ ହୋଇଛି, ଯାହାର ଆକ୍ଷରିକ ଅର୍ଥ ହେଉଛି ଶୃଙ୍ଖଳିତ ଅଧ୍ୟୟନ। ସେ ଶିଷ୍ର ଅର୍ଥ ହେଉଛି ଶୃଙ୍ଖଳିତ ଭାବରେ ଅଧ୍ୟୟନ କରିବା। ଏହି ଅର୍ଥରେ ଶୃଙ୍ଖଳା ବା ସଂଯମ ଶିକ୍ଷାର ପ୍ରାଣକେନ୍ଦ୍ର ବୋଲି ଅନେକ ଭାରତୀୟ ଶିକ୍ଷାବିତ୍ ମତ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଏହି ଅର୍ଥ ନିର୍ଣ୍ଣୟ କରାହେଇଛି, ସେ ସମୟର ସମାଜରେ କ'ଣ ଆବଶ୍ୟକତା ଥିଲା, ତାକୁ ଲକ୍ଷ୍ୟ କରି ଏ ଅର୍ଥ ବାହାର କରାହେଇଛି। ଏ ବ୍ୟୁତ୍ପତ୍ତିଗତ ଅର୍ଥଟି ଯେ ସଂସ୍କୃତ ଭାଷାର ଶିଷ୍ ଧାତୁରୁ ହିଁ ଶିକ୍ଷା ଶବ୍ଦଟି ଉତ୍ପନ୍ନ ହେଇଛି, ତ ସେ ସମୟରେ ଶୃଙ୍ଖଳା ବା ସଂଯମ ଶିକ୍ଷାର ପ୍ରାଣକେନ୍ଦ୍ର ବୋଲି ଭାରତୀୟ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ତ ସେ ସମୟରେ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଥିବା ଯେ ସେ ସମୟରେ ଯେଉଁ ବ୍ୟକ୍ତି ସଂଯମ ଆଚରଣ କରିପାରିବ, ଶୃଙ୍ଖଳା ଆଚରଣ କରିପାରିବ, ସେ ହିଁ ଉପଯୁକ୍ତ ଶିକ୍ଷା ଗ୍ରହଣ କରିପାରିବ। ତ ଶିକ୍ଷା ପାଇଁ ନିହାତି ଭାବରେ ଶୃଙ୍ଖଳା ଏବଂ ସଂଯମ ଆବଶ୍ୟକ, ଏଇଟା ଏଇଥିରୁ ଜଣାପଡ଼ୁଛି। ତାପରେ ସଂସ୍କୃତ ଭାଷାର ଅନ୍ୟ ଏକ ଶବ୍ଦ ବିଦ୍ୟାରୁ ଶିକ୍ଷା ଶବ୍ଦର, ବିଦ୍ୟାକୁ ଶିକ୍ଷା ଶବ୍ଦର ସମାର୍ଥକ ଶବ୍ଦ ବୋଲି କୁହାହେଉଛି। ତେଣୁ ଶିକ୍ଷା ଏବଂ ବିଦ୍ୟାକୁ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଭାବରେ ଗ୍ରହଣ କରାଯାଉଛି। ଉଭୟ ବିଦ୍ୟା ଏବଂ ଶିକ୍ଷା ସମାନ ଅର୍ଥ ବହନ କରିଥାନ୍ତି, ସଂସ୍କୃତ ଭାଷାର ଏଇ ଯେଉଁ ବିଦ୍ୟା ଅଛି, ସେଇଥିରୁ ଜଣାପଡ଼ୁଛି। ତ ବିଦ୍ୟା ବିଦ୍ ଧାତୁରୁ ଉତ୍ପନ୍ନ ହୋଇଛି ଏବଂ ଏ ବିଦ୍ୟା ଶବ୍ଦର ଅର୍ଥ ହେଉଛି ଜାଣିବା ବା ଜ୍ଞାନ ଅର୍ଜନ କରିବା। ତ ଏଇଥିରେ ଆମେ ମନେ ରଖିବା ଉଚିତ ଯେ ସଂସ୍କୃତ ଭାଷାର କେଉଁ ଧାତୁରୁ ବିଦ୍ୟା ଶବ୍ଦର ଉତ୍ପତ୍ତି ହୋଇଛି। ତ ସେଇଟା ହେଉଛି ବିଦ୍ ଧାତୁରୁ ଏବଂ ତା'ର ଅର୍ଥ ହେଉଛି ଜାଣିବା ବା ଜ୍ଞାନ ଅର୍ଜନ କରିବା। ତେଣୁ ଶିକ୍ଷା ଜ୍ଞାନ ଆହରଣର ଏକ ମାଧ୍ୟମ। ଶିକ୍ଷାକୁ ଜ୍ଞାନ ଆହରଣର ମାଧ୍ୟମ ଭାବରେ ଗ୍ରହଣ କରାଯାଇଥାଏ। ପ୍ରାଚୀନ କାଳରେ ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବାକୁ ଶିକ୍ଷାର ସ୍ୱରୂପ ବୋଲି କୁହାଯାଉଥିଲା। ତ ପ୍ରାଚୀନ କାଳରେ କ'ଣ କରାହେଉଥିଲା? ଉପଯୁକ୍ତ ଜ୍ଞାନ ଆହରଣ କରିବା ପାଇଁ ମନକୁ ଶୃଙ୍ଖଳିତ କରିବାର ଆବଶ୍ୟକତା ଥିଲା। ମନ ଶୃଙ୍ଖଳିତ ଥିଲେ ଜ୍ଞାନ ଆହରଣର ସୁବିଧା ହେଉଥିଲା, ଜ୍ଞାନକୁ ସହଜରେ ଆହରଣ କରି ହେଉଥିଲା, ଜ୍ଞାନକୁ ଆୟତ୍ତ କରି ହେଉଥିଲା। ତ ପ୍ରାଚୀନ କାଳରେ ଶିକ୍ଷା କହିଲେ ବୁଝାଯାଉଥିଲା ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା, ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବାର ପ୍ରକ୍ରିୟା। ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ ପ୍ରକ୍ରିୟାକୁ ହିଁ ଶିକ୍ଷା ବୋଲି କୁହାଯାଉଥିଲା। ତାପରେ ବେଦ ଶବ୍ଦର ଅର୍ଥ ମଧ୍ୟ ହେଉଛି ଜ୍ଞାନ। ଯେଉଁ ଜ୍ଞାନକୁ ମଣିଷ ଯଦି ଅନୁଶୀଳନ କରିପାରିବ ଏବଂ ନିଜ ଜୀବନରେ ପ୍ରୟୋଗ କରିପାରିବ, ସେ ଉଚ୍ଚତମ ସୋପାନକୁ ଉନ୍ନୀତ ହୋଇପାରିବ ଏବଂ ଜୀବନର ଚରମ ପରିଣତି ଲାଭ କରିବାକୁ ସମର୍ଥ ହୋଇପାରିବ। ତ ବେଦ ଶବ୍ଦର ଅର୍ଥ ମଧ୍ୟ ହେଉଛି ଜ୍ଞାନ ଏବଂ ଏହି ଜ୍ଞାନକୁ ଯଦି ମଣିଷ ଠିକ୍ ଭାବରେ ହାସଲ କରିପାରିଲା, ଜୀବନରେ ପ୍ରୟୋଗ କରିପାରିଲା, ସେ ନିଜ ଜୀବନର ଚରମ ପରିଣତି ଅର୍ଥାତ୍ ମୋକ୍ଷ ପ୍ରାପ୍ତ ହୋଇପାରିବ। ଏ ପ୍ରାଚୀନ ଭାରତରେ ଏହି ପରମ ଜ୍ଞାନ ତତ୍ତ୍ୱ ଓ ତଦନୁରୂପ ଜୀବନ ବିଧି ଓ ମୂଲ୍ୟବୋଧକୁ ଆଧାରିତ କରି ବୈଦିକ ଶିକ୍ଷା ଦର୍ଶନ ରଚିତ ହୋଇଥିଲା। ପାଶ୍ଚାତ୍ୟ ଜଗତରେ ଇଂରାଜୀ ଶବ୍ଦ ଏଜୁକେସନ୍, ଏହାର ମଧ୍ୟ ବିଭିନ୍ନ ବ୍ୟୁତ୍ପତ୍ତି ଉତ୍ସ ରହିଛି। କେହି କେହି ମତ ଦିଅନ୍ତି ଯେ ଏହା ଲାଟିନ୍ ଭାଷାର ଏଜୁକାଟମ୍ ଶବ୍ଦରୁ ଉତ୍ପନ୍ନ ହୋଇଛି। ଏବେ ଆମକୁ ମନେ ରଖିବାକୁ ହେବ, ଇଂରାଜୀ ଶବ୍ଦ ଯେଉଁ ଏଜୁକେସନ୍ ରହିଛି, ଏହା ଲାଟିନ୍ ଭାଷାର ଏଜୁକାଟମ୍ ଶବ୍ଦରୁ ଉତ୍ପନ୍ନ ହୋଇଛି ଏବଂ ଏହି ଏଜୁକାଟମ୍ ଶବ୍ଦଟି ଦୁଇଟି ଭିନ୍ନ ଶବ୍ଦର ସମ୍ମିଶ୍ରଣରେ ଗଠିତ, ଯାହା ହେଲା ଇ ଏବଂ ଡ୍ୟୁକୋ। ଇ ଏବଂ ଡ୍ୟୁକୋ, ଏଇ ଦୁଇଟି ଭିନ୍ନ ଶବ୍ଦର ସମ୍ମିଶ୍ରଣ ହେଉଛି ଏଜୁକାଟମ୍। ଇର ଅର୍ଥ ଅନ୍ତଃକରଣ, ଆଉଟ୍ ଅଫ୍ ଏବଂ ଡ୍ୟୁକୋର ଅର୍ଥ ହେଉଛି ଟାଣି ବାହାର କରିବା ବା ପ୍ରକାଶ କରିବା। ତାକୁ ଇଂରାଜୀ କହୁଛୁ ଟୁ ଲିଡ୍। ତ ଇର ଅର୍ଥ ହେଉଛି ଅନ୍ତଃକରଣ। ଅନ୍ତଃକରଣ ମାନେ କିଛି ଆମେ ଇନପୁଟ୍ ଦେବା। ପିଲାକୁ କିଛି ଜ୍ଞାନ ଦେବା। ଯେମିତିକି ଆମେ ଏଥିରେ ଗୋଟେ ଉଦାହରଣ ମଧ୍ୟ ରହିଛି, ବ୍ୟାଙ୍କ ଆକାଉଣ୍ଟରେ କିଛି ଡିପୋଜିଟ୍ କରିବା। ଇର ଅନ୍ତଃକରଣ ମାନେ ହେଉଛି ଡିପୋଜିଟ୍ କରିବା ତାକୁ ଏବଂ ତାପରେ ଡ୍ୟୁକର ଅର୍ଥ ହେଉଛି ବାହାର କରିବା। ଯଦି ଆମେ ଡିପୋଜିଟ୍ କରିଥିବା, ତାହେଲେ ହିଁ ବାହାର କରିପାରିବା। ତ ଇର ଅର୍ଥ ହେଉଛି ଅନ୍ତଃକରଣ ବା ଡିପୋଜିଟ୍ କରିବା। ତାପରେ ଡ୍ୟୁକର ଅର୍ଥ ହେଉଛି ଟାଣି ବାହାର କରିବା, ପରିପ୍ରକାଶ କରିବା। ତେଣୁ ଏହି ଯୁଗ୍ମ ଶବ୍ଦର ଆକ୍ଷରିକ ଅର୍ଥ ଅନୁଯାୟୀ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବା ହେଉଛି ଶିକ୍ଷା। ତ ଶିଶୁର ଅନ୍ତର୍ନିହିତ ଶକ୍ତିକୁ, ତା ଭିତରେ କ'ଣ ସବୁ ଅନ୍ତର୍ନିହିତ ଶକ୍ତି ରହିଛି, ତାକୁ ଜାଗୃତ କରିବା ଏବଂ ତାକୁ ପୁଣି ପରିପ୍ରକାଶ କରିବା, ସେଇଟା ହେଉଛି ଶିକ୍ଷା। ଶିକ୍ଷା ମାଧ୍ୟମରେ ଆମର ଅନ୍ତର୍ନିହିତ ଶକ୍ତି ଜାଗରିତ ହୋଇ ପ୍ରକାଶିତ ହୋଇଥାଏ। ଆମ ଭିତରେ ଯେଉଁ ପରମ ଶକ୍ତି ରହିଛି, ସେଇଟା ଜାଗରିତ ହେଉଛି ଶିକ୍ଷା ମାଧ୍ୟମରେ ଏବଂ ତା'ର ପରିପ୍ରକାଶ ମଧ୍ୟ ହେଉଛି। ଏହି ମତବାଦ ଅନୁସାରେ ଶିଶୁଠାରେ ସମସ୍ତ ଜ୍ଞାନ ସଞ୍ଚିତ ହୋଇଛି, କେବଳ ଶିକ୍ଷା ଦ୍ୱାରା ତାହାର ପରିପ୍ରକାଶ କରାଯାଇପାରିବ। ଶିଶୁକୁ ଗୋଟେ ବ୍ୟାଙ୍କ ସହିତ ତୁଳନା କରାହେଇଛି। ବ୍ୟାଙ୍କରେ ଯେମିତି ଆମେ କିଛି ପ୍ରଥମେ ମୂଳଧନ ଜମା କଲେ ଯାଇ ଆମକୁ ସୁଧ ମିଳିଥାଏ, ତା ସହିତ ଆମେ ଏଟିଏମ୍ କାର୍ଡ଼ ନେଇ ଆମେ ତାକୁ କାଢ଼ି ପାରିଥାଉ, ଡ୍ର କରିପାରିଥାଉ, ଠିକ୍ ସେହିପରି ଯଦି ଆମେ ପିଲାଠାରୁ କିଛି ନୂତନ ଜ୍ଞାନ ଏବଂ କୁଶଳତା ଆଶା କରୁଛୁ, ତାହେଲେ ତାକୁ ଆମେ ପ୍ରଥମେ କିଛି ପ୍ରାଥମିକ ଜ୍ଞାନ ଏବଂ ଅଭିଜ୍ଞତା ଦେବା ଆବଶ୍ୟକ। ଶିଶୁକୁ ଯଦି ଆମେ କିଛି ପ୍ରାଥମିକ ଜ୍ଞାନ ଏବଂ ଅଭିଜ୍ଞତା ଦେବା, ତାହେଲେ ଯାଇ ଆମେ ଶିଶୁଠାରୁ କିଛି ଆମେ ପାଇପାରିବା। ଆଉ କେତେକ ଶିକ୍ଷାବିତ୍ଙ୍କ ମତରେ ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଏଜୁକେୟାରରୁ ଉଦ୍ଭବ ହୋଇଛି, ଯାହାର ଅର୍ଥ ହେଉଛି ପ୍ରତିପାଳନ କରିବା, to nourish or to bring up। ବଗିଚାର ମାଲି ଯେମିତି ନିଃସହାୟ ଚାରା ଗଛକୁ ଉପଯୁକ୍ତ ଭାବରେ ତା'ର ଜରୁରୀ ଜିନିଷ ଗୁଡ଼ିକୁ ପ୍ରଦାନ କରି ତାକୁ ମହାଦ୍ରୁମରେ ପରିଣତ କରିଥାଏ, ସେହିପରି ଶିକ୍ଷକଙ୍କ ଦ୍ୱାରା ପ୍ରତିପାଳିତ ହୋଇ ଅସହାୟ ଶିଶୁ ପରିପାର୍ଶ୍ୱର କିଛି ଅଭିଜ୍ଞତା, ପାରଦର୍ଶିତା ଏବଂ ମୂଲ୍ୟବୋଧ ହାସଲ କରି ଶେଷରେ ଜଣେ ମାର୍ଜିତ ନାଗରିକ ଭାବରେ ସମାଜରେ ସ୍ଥାନ ଲାଭ କରିଥାଏ। ତ ବଗିଚାର ମାଲି ଯେମିତି ଗଛର ଯତ୍ନ ନେଇଥାଏ, ଶିକ୍ଷକ ଶିଶୁର ଯତ୍ନ ନେଇଥାନ୍ତି। ବଗିଚାର ମାଲି ଯେମିତି ଚାରା ଗଛଟିକୁ ବିଭିନ୍ନ ଉପାଦାନ ପ୍ରଦାନ କରିଥାଏ, ପରିବେଷ୍ଟନୀରୁ ବିଭିନ୍ନ ଉପାଦାନ ସେ ଗ୍ରହଣ କରି ତାକୁ ଦେଇଥାଏ ଏବଂ ତାକୁ ଯେମିତି ଗୋଟେ ଗଛ ମହାଦ୍ରୁମରେ ପରିଣତ କରିଥାଏ, ଠିକ୍ ସେହିପରି ଶିକ୍ଷକ ମଧ୍ୟ ତାଙ୍କର ନିଜର ଜ୍ଞାନ ଏବଂ ଅଭିଜ୍ଞତା ମାଧ୍ୟମରେ ଶିଶୁକୁ ଏକ ମାର୍ଜିତ ମଣିଷରେ ତିଆରି କରିଥାନ୍ତି। ତେଣୁ ଶିକ୍ଷକ ନିଜେ ପ୍ରଥମେ ବିଭିନ୍ନ ଅଭିଜ୍ଞତା ହାସଲ କରିବା ଆବଶ୍ୟକ। ସେ ନିଜେ ଜ୍ଞାନୀ ହେବା ଆବଶ୍ୟକ। ସେ ନିଜେ ଶିଶୁର ଆବଶ୍ୟକତାକୁ ବୁଝିବା ଆବଶ୍ୟକ। ଶିଶୁର କ'ଣ ରହିଛି ଆବଶ୍ୟକତା, ତାକୁ ବୁଝିଲେ ଯାଇ ସେ ଆବଶ୍ୟକତାକୁ ସେ ପରିପୂରଣ କରିପାରିବେ। ତାପରେ ଅନ୍ୟ କେତେକଙ୍କ ମତରେ ଏ ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଏଜୁସିଓରରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ପରିପ୍ରକାଶ କରିବା, to lead out or to draw out। ଏହି ଅର୍ଥରେ ଶିଶୁର ସୁପ୍ତ ସମ୍ଭାବନାକୁ ପରିପ୍ରକାଶ କରି ଶିକ୍ଷା ଇପ୍ସିତ ରୂପରେଖ ପ୍ରଦାନ କରିଥାଏ। ଶିକ୍ଷା ମାଧ୍ୟମରେ ହିଁ ଶିଶୁଠାରେ ରହିଥିବା ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରାଯାଇପାରିବ। ତ ଏଜୁସିଓରର ଅର୍ଥ ହେଉଛି ନିଃସରଣ ବା ପରିପ୍ରକାଶ କରିବା। ଶିଶୁ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାକୁ ପରିପ୍ରକାଶ କରିବା। ଶିକ୍ଷା ହିଁ ଶିଶୁର ଅନ୍ତର୍ନିହିତ ପ୍ରଚ୍ଛନ୍ନ ଶକ୍ତି ସମୂହର ପରିପ୍ରକାଶ। ଏହା ସହିତ ଆମେ ଏଇଟା ଥିଲା ବ୍ୟୁତ୍ପତ୍ତିକ ଅର୍ଥ ସମ୍ବନ୍ଧୀୟ କିଛି ମତାମତକୁ ଆମେ ଜାଣିଲା। ଏବେ ଆମେ ଦେଖିବା ଶିକ୍ଷାର ବିଭିନ୍ନ ସଂଜ୍ଞା। ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଜଗତର ଶିକ୍ଷାବିତ୍ମାନେ କ'ଣ ସବୁ ସଂଜ୍ଞା ପ୍ରଦାନ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ପ୍ରାଚ୍ୟ ସଂଜ୍ଞା। ପ୍ରଥମେ ଆମେ ଦେଖିବା ଉପନିଷଦରେ ଶିକ୍ଷାର କ'ଣ ସଂଜ୍ଞା ଦିଆହେଇଛି। ତ ଉପନିଷଦ ଅନୁଯାୟୀ ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି। ଶିକ୍ଷା ମାଧ୍ୟମରେ ହିଁ ମଣିଷ ମୋକ୍ଷ ଲାଭ କରିଥାଏ। Education is that whose end product is salvation. That means only through education will be able to get salvation. ତାପରେ ଯାଜ୍ଞବଲ୍କ୍ୟ କହିଛନ୍ତି, ଶିକ୍ଷା ମନୁଷ୍ୟକୁ ଚରିତ୍ରବାନ ଏବଂ ସମାଜ ଉପଯୋଗୀ କରାଏ। ଶିକ୍ଷା ଦ୍ୱାରା ହିଁ ମଣିଷ ଚରିତ୍ରବାନ ହେଇଥାଏ ଏବଂ ସମାଜ ପାଇଁ ଉପଯୋଗୀ ହେଇଥାଏ। Education is that which makes a man good character and useful to the society. ତ ଶିକ୍ଷା ମାଧ୍ୟମରେ ହିଁ ଉତ୍ତମ ଚରିତ୍ର ଗଠନ ହେଇଥାଏ ଏବଂ ସମାଜ ଉପଯୋଗୀ ମଣିଷ ତିଆରି ହୋଇପାରିଥାନ୍ତି। ତାପରେ ରହୁଛି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କ ଅନୁଯାୟୀ ଆତ୍ମସାକ୍ଷାତକାର ହିଁ ଶିକ୍ଷା। Education is the self realization. ତା ମାନେ ନିଜେ ନିଜକୁ ଜାଣିବାର ମାଧ୍ୟମ ହେଉଛି ଶିକ୍ଷା। ଶିକ୍ଷା ମାଧ୍ୟମରେ ହିଁ ଆମେ ନିଜେ ନିଜକୁ ବିଶ୍ଳେଷଣ କରିପାରିବା। ଆମେ ନିଜେ କିଏ, ଆମ ଭିତରେ କ'ଣ ସବୁ ରହିଛି, ତାକୁ ରିଏଲାଇଜ୍ କରିବା ଆମେ ଶିକ୍ଷା ମାଧ୍ୟମରେ। ତ ଶିକ୍ଷା ହିଁ ଆମକୁ ଆତ୍ମସାକ୍ଷାତକାରରେ ସାହାଯ୍ୟ କରିଥାଏ। ତାପରେ ସ୍ୱାମୀ ବିବେକାନନ୍ଦଙ୍କ ମତରେ ମନୁଷ୍ୟର ଅନ୍ତର୍ନିହିତ ଦିବ୍ୟ ପରିପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ ମଣିଷ ଭିତରେ ସବୁକିଛି ରହିଛି, ଦୈବୀ ଗୁଣ ତା ଭିତରେ ଭରପୁର ରହିଛି, ତା'ର ପରିପ୍ରକାଶ କିନ୍ତୁ ଶିକ୍ଷା ମାଧ୍ୟମରେ ହିଁ ହେଇଥାଏ। Education is manifestation of divine perfection already existing in man. Swami Vivekananda କହୁଛନ୍ତି ଯେ ମଣିଷ ଭିତରେ ଡିଭାଇନ୍ ପରଫେକ୍ସନ୍ ଅଛି, ଦୈବୀ ଗୁଣ ଭରି ରହିଛି, ଯାହାକି କେବଳ ଶିକ୍ଷା ମାଧ୍ୟମରେ ହିଁ ପ୍ରକାଶିତ ହୋଇପାରିବ। ମହାତ୍ମା ଗାନ୍ଧୀଙ୍କ ମତରେ ମଣିଷ ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ମହାତ୍ମା ଗାନ୍ଧୀ କହୁଛନ୍ତି, ମଣିଷର ଶରୀର, ମନ ଏବଂ ଆତ୍ମାର ସର୍ବୋତ୍ତମ ଏବଂ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା ମାଧ୍ୟମରେ ହେଇଥାଏ। ଶିକ୍ଷା ଦ୍ୱାରା ହିଁ ମଣିଷର ଶରୀର, ମନ ଏବଂ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ସମ୍ଭବ ହେଇଥାଏ। Education is an all round drawing out of the best in child body, mind and spirit. ତାପରେ ଶ୍ରୀ ଅରବିନ୍ଦଙ୍କ ମତରେ ବିକାଶୋନ୍ମୁଖୀ ଆତ୍ମାକୁ ତା'ର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା। ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ପରିପ୍ରକାଶରେ ସାହାଯ୍ୟ କରିଥାଏ। Education is helping the growing soul to draw out that is in itself. ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ପରିପ୍ରକାଶରେ ସାହାଯ୍ୟ କରିଥାଏ। ଆମକୁ ଆଗକୁ ବଢ଼େଇବାରେ ଶିକ୍ଷା ସାହାଯ୍ୟ କରିଥାଏ। ଆମ ଭିତରେ ରହିଥିବା ଅନ୍ତର୍ନିହିତ ଶକ୍ତିକୁ ଜାଗରିତ କରି ତା'ର ଉତ୍ତମ ଫଳ ପ୍ରଦାନ କରିବାରେ ଶିକ୍ଷା ଆମକୁ ସାହାଯ୍ୟ କରିଥାଏ। ତାପରେ ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ଯେଉଁ ପରମ ସତ୍ୟ ଆମକୁ ଜାଗତିକ ବନ୍ଧନରୁ ମୁକ୍ତ କରି ଅନ୍ତର୍ନିହିତ ଆଲୋକ ସମ୍ପଦ ଓ ପ୍ରେମ ପ୍ରଦାନ କରେ, ସେହି ସତ୍ୟର ଅନୁସନ୍ଧାନ କରିବା ପାଇଁ ମନୁଷ୍ୟକୁ ସମର୍ଥ କରିବା ହିଁ ଶିକ୍ଷା। ତା'ର ମାନେ ହେଉଛି ଯେ ଶିକ୍ଷା ହିଁ ଆମକୁ ପରମ ସତ୍ୟକୁ ଜାଣିବାରେ ଏବଂ ଜାଗତିକ ବନ୍ଧନରୁ ମୁକ୍ତ କରିବାରେ ସାହାଯ୍ୟ କରୁଛି। ତା ସହିତ ଆମକୁ ଏହା ଅନ୍ତର୍ନିହିତ ଶକ୍ତି ପ୍ରଦାନ କରୁଛି, ଯାହାଦ୍ୱାରା କି ଆମେ ପରମ ସତ୍ତାକୁ ଅନୁଭବ କରିପାରିବା। ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ କ'ଣ ତାକୁ ଜାଣିବା ଏବଂ ଆମେ ଭଗବତ ପ୍ରାପ୍ତି କେମିତି ହେଇପାରିବା, ଜାଗତିକ ବନ୍ଧନରୁ କେମିତି ମୁକ୍ତ ହେଇପାରିବା, ସେଇଥିପାଇଁ ଶିକ୍ଷା ହିଁ ଆମକୁ ସାହାଯ୍ୟ କରୁଛି। ତାପରେ ଦେଖିବା ଆମେ କିଛି ପାଶ୍ଚାତ୍ୟ ସଂଜ୍ଞାକୁ। ତ ଆରିଷ୍ଟୋଟଲଙ୍କ ମତରେ ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। Education is the creation of a sound mind in a sound body. ଶିକ୍ଷା ମାଧ୍ୟମରେ ହିଁ ଆମେ ସୁସ୍ଥ ଶରୀର ମଧ୍ୟରେ ଏକ ସୁସ୍ଥ ମନ ସୃଷ୍ଟି କରିପାରିଥାଉ। ଜନ୍ ଡିୱିଙ୍କ ମତରେ ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। Education is the continuous reconstruction of experience. ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଆମେ ପ୍ରତିଦିନ କିଛି ନା କିଛି ଅଭିଜ୍ଞତା ପାଉଛୁ, କିନ୍ତୁ ସେହିସବୁ ଅଭିଜ୍ଞତାକୁ ପୁନର୍ଗଠନ କରିବା ସମ୍ଭବ ହୋଇଥାଏ ଶିକ୍ଷା ମାଧ୍ୟମରେ। ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଅଭିଜ୍ଞତାରୁ ହିଁ ଆମେ ଶିଖିଥାଉ। ପୂର୍ବ ଅଭିଜ୍ଞତା ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ତାପରେ ପେଷ୍ଟାଲସିଙ୍କ ମତରେ ମଣିଷର ଅନ୍ତର୍ନିହିତ ସମସ୍ତ ଶକ୍ତିର ସ୍ୱାଭାବିକ, ସୁସଂଗଠିତ ତଥା ପ୍ରଗତିଶୀଳ ବିକାଶ ହିଁ ଶିକ୍ଷା। ପେଷ୍ଟାଲସି କହୁଛନ୍ତି, ମଣିଷର ଅନ୍ତର୍ନିହିତ ସମସ୍ତ ଶକ୍ତିର ସ୍ୱାଭାବିକ, ସୁସଂଗଠିତ ତଥା ପ୍ରଗତିଶୀଳ ବିକାଶ ହେଉଛି ଶିକ୍ଷା। ତା ମାନେ ଶିକ୍ଷା ଦ୍ୱାରା ହିଁ ଆମେ ନିଜର ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ ସ୍ୱାଭାବିକ ଭାବରେ ବିକଶିତ କରିପାରିବା, ସେଗୁଡ଼ିକୁ ସୁସଂଗଠିତ କରିପାରିବା ଏବଂ ସେଗୁଡ଼ିକୁ ଆଗକୁ ବଢ଼ାଇ ପାରିବା, ସେଗୁଡ଼ିକୁ ପ୍ରଗତିଶୀଳ କରିପାରିବା। ତ education is the natural, harmonious and progressive development of man's innate power. ମଣିଷ ଭିତରେ ଯେଉଁ ଇନେଟ୍ ପାୱାର ରହିଛି, ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ସେଗୁଡ଼ିକୁ ଆମେ ନ୍ୟାଚୁରାଲ୍ ଭାବରେ ପରିପ୍ରକାଶ କରିପାରିବା। ତାପରେ ସ୍ପେନ୍ସରଙ୍କ ମତ ହେଉଛି, ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। Education is complete living. ଫ୍ରଏବେଲଙ୍କ ମତରେ ଶିକ୍ଷା ଏକ ପ୍ରକ୍ରିୟା, ଯାହାଫଳରେ ଶିଶୁ ତା'ର ଅନ୍ତର୍ନିହିତ ଶକ୍ତିର ବହିପ୍ରକାଶ କରିଥାଏ। ଶିକ୍ଷା ଏମିତି ଏକ ପ୍ରକ୍ରିୟା, ଶିକ୍ଷା ଏମିତି ଏକ ସାଧନ, ଯାହାଦ୍ୱାରା ଆମ ଭିତରେ ରହିଥିବା ଅନ୍ତର୍ନିହିତ ଶକ୍ତିକୁ ଆମେ ପରିପ୍ରକାଶ କରିପାରିଥାଉ। Education is the process which by which the child makes internal external. ଆମ ଭିତରେ ଯେଉଁ ଇଣ୍ଟରନାଲ୍ ମାନେ ଅନ୍ତର୍ନିହିତ ଶକ୍ତି ରହିଛି, ତାକୁ ଆମେ ଏକ୍ସଟର୍ନାଲ୍ କରିପାରିଥାଉ, ମାନେ ବାହ୍ୟ ପରିପ୍ରକାଶ କରିପାରିଥାଉ, ତାକୁ ଆମେ ପରିପ୍ରକାଶ କରିପାରିଥାଉ। ତାପରେ ପ୍ଲାଟୋଙ୍କ ମତରେ ଶିକ୍ଷା ଶିକ୍ଷାର୍ଥୀର ଶରୀର ଓ ଆତ୍ମାର ସକଳ ସୌନ୍ଦର୍ଯ୍ୟ ଓ ପରିପୂର୍ଣ୍ଣତା ବିକାଶ କରିଥାଏ। Education develops in the body and in the soul of the pupil all the beauty and all the perfection which he is capable of. ଶିକ୍ଷା ମାଧ୍ୟମରେ ହିଁ ଆମେ ଶିକ୍ଷା ଶିଶୁର ଶରୀର ଏବଂ ଆତ୍ମାକୁ ସୁନ୍ଦର ଭାବରେ ଗଠନ କରିପାରିବା। ସେ ଭିତରେ ସକଳ ସୌନ୍ଦର୍ଯ୍ୟକୁ ଆମେ ହାସଲ କରିପାରିବା ଏବଂ ତାକୁ ପରିପୂର୍ଣ୍ଣ କରିପାରିବା। ଉଭୟ ଶରୀର ଏବଂ ମନର ପରିପୂର୍ଣ୍ଣତା ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ। ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ଯଦି ଆମେ ବିଶ୍ଳେଷଣ କରିବା, ଠିକ୍ ଭାବରେ ବିଶ୍ଳେଷଣ କରିବା, ସେଇଥିରୁ ଆମେ ଜାଣିପାରିବା ଯେ ପ୍ରାଚ୍ୟ ଚିନ୍ତାଧାରା ସମ୍ବଳିତ ସଂଜ୍ଞା ଗୁଡ଼ିକ ଆଧ୍ୟାତ୍ମବାଦ ଉପରେ ଆଧାରିତ ହୋଇଥିବା ବେଳେ ପାଶ୍ଚାତ୍ୟ ସଂଜ୍ଞା ଗୁଡ଼ିକ ବସ୍ତୁବାଦ ଉପରେ ଆଧାରିତ। ତେଣୁ ଶିକ୍ଷାର ଏକ ସ୍ୱୟଂ ସମ୍ପୂର୍ଣ୍ଣ, ନିର୍ଦ୍ଦିଷ୍ଟ ତଥା ସର୍ବଜନ ଗ୍ରହଣଯୋଗ୍ୟ ସଂଜ୍ଞା ନିରୂପଣ କରିବା ଏକ କଷ୍ଟସାଧ୍ୟ। ତେଣୁ ପ୍ରଫେସର ରେଡେନ୍ ଶିକ୍ଷାର ଏକ ବ୍ୟବହାରିକ ସଂଜ୍ଞା ସମ୍ବନ୍ଧରେ ନିଜର ଏକ ମତ ପ୍ରଦାନ କରିଛନ୍ତି, ଯେଉଁଥିରେ କି ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ମତର ସମନ୍ୱୟ ଘଟିଛି। ତାଙ୍କ ମତରେ ନିର୍ଦ୍ଦେଶନା, ଶୃଙ୍ଖଳା ଏବଂ ବ୍ୟକ୍ତିକ ଓ ସାମାଜିକ ଆବଶ୍ୟକତା ଅନୁଯାୟୀ ମଣିଷର ଶାରୀରିକ, ବୌଦ୍ଧିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ ତଥା ଆଧ୍ୟାତ୍ମିକ ଶକ୍ତିର ସୁସଂଗଠିତ ବିକାଶ ମାଧ୍ୟମରେ ପ୍ରାପ୍ତ ବୟସ୍କମାନେ ଅପ୍ରାପ୍ତ ବୟସ୍କଙ୍କ ଉପରେ ଯେଉଁ ଉଦ୍ଦେଶ୍ୟମୂଳକ, ସୁଚିନ୍ତିତ ତଥା କ୍ରମବଦ୍ଧ ପ୍ରଭାବ ପକାଇଥାନ୍ତି, ତାହା ହିଁ ହେଉଛି ଶିକ୍ଷା। ତ ନିର୍ଦ୍ଦେଶନା ଦ୍ୱାରା ହେଉ, ଶୃଙ୍ଖଳା ଦ୍ୱାରା ହେଉ କିମ୍ବା ବ୍ୟକ୍ତିଗତ ସାମାଜିକ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ହେଉ, ମଣିଷର ଶାରୀରିକ, ବୌଦ୍ଧିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ ଏବଂ ଆଧ୍ୟାତ୍ମିକ ଏ ଯେଉଁ ବିଭିନ୍ନ ଦିଗ ରହିଛି, ଏଗୁଡ଼ିକର ବିକାଶ ପାଇଁ ପ୍ରାପ୍ତ ବୟସ୍କମାନେ ଅପ୍ରାପ୍ତ ବୟସ୍କଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ, ସୁଚିନ୍ତିତ ଭାବରେ ଏବଂ କ୍ରମବଦ୍ଧ ଭାବରେ ଯେଉଁ ପ୍ରଭାବ ପକାଇଥାନ୍ତି, ତାହା ହେଉଛି ଶିକ୍ଷା। ତ ଆମେ ବୟପ୍ରାପ୍ତ ବ୍ୟକ୍ତିଙ୍କ ଠାରୁ, ନିଜଠାରୁ ବୟପ୍ରାପ୍ତ ବା ନିଜଠାରୁ ଅଧିକ ଅଭିଜ୍ଞତା ହାସଲ କରିଥିବା ବ୍ୟକ୍ତିଙ୍କ ଠାରୁ ହିଁ ଆମେ ଶିକ୍ଷା ପାଇଥାଉ। ତାଙ୍କ ପ୍ରଭାବରେ ଆମେ ପ୍ରଭାବିତ ହେଇଥାଉ। ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀକୁ ତା'ର ସ୍ରଷ୍ଟା ସହିତ ଏକାକାର କରିଦେବା। ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ସ୍ରଷ୍ଟା ସହିତ ଶିକ୍ଷାର୍ଥୀକୁ ଏକାକାର କରିଦେବା। ତା ମାନେ ହେଉଛି ଟିଚରଙ୍କର ସେତେବେଳେ ପୂର୍ଣ୍ଣତା ହେବ ବା ଟିଚର ସେତେବେଳେ ହିଁ ନିଜକୁ ଗୌରବାନ୍ୱିତ ଅନୁଭବ କରିବେ, ଯେତେବେଳେ ସେ ନିଜର ଶିଷ୍ୟକୁ ନିଜ ସହିତ ସମକକ୍ଷ କରିପାରିବେ। ତ ଗୋଟେ ଅଧିକ ଅଭିଜ୍ଞତା ହାସଲ କରିଥିବା ବ୍ୟକ୍ତି କମ୍ ଅଭିଜ୍ଞତା ହାସଲ କରିଥିବା ବ୍ୟକ୍ତିକୁ ସେ କ'ଣ କରେ? ଜ୍ଞାନ ପ୍ରଦାନ କରିଥାଏ ଉଦ୍ଦେଶ୍ୟମୂଳକ ଭାବରେ, ସୁସଂଗଠିତ ଭାବରେ ଏବଂ ତା'ର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଯେ ନିଜ ସହିତ ଶିକ୍ଷାର୍ଥୀକୁ ସମକକ୍ଷ କରିବା। ଶିକ୍ଷା ସେତେବେଳେ ପୂର୍ଣ୍ଣ ହେଲା ବୋଲି ଶିକ୍ଷକ ଅନୁଭବ କରିବ ବା ନିଜର ଶିକ୍ଷା ସଫଳ ହେଇଛି ବୋଲି ଅନୁଭବ କରିବ, ଯେତେବେଳେ ତା'ର ଶିଷ୍ୟ ମଧ୍ୟ ତାଙ୍କ ସହିତ ସମାନ ହେବ। ତେଣୁ ଉପରୋକ୍ତ ବ୍ୟବହାରିକ ସଂଜ୍ଞା ଗୁଡ଼ିକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଶିକ୍ଷା ସମ୍ବନ୍ଧରେ ବିଭିନ୍ନ ଧାରଣାକୁ ଆମେ ଜାଣିପାରିବା। ତ ଶିକ୍ଷା ହେଉଛି ଏକ ସୁଚିନ୍ତିତ ଏବଂ ଉଦ୍ଦେଶ୍ୟମୂଳକ କ୍ରମବଦ୍ଧ ପ୍ରଭାବ। ବୟପ୍ରାପ୍ତ ବ୍ୟକ୍ତିମାନେ ବା ଅଧିକ ଅଭିଜ୍ଞତାଶୀଳ ବ୍ୟକ୍ତିମାନେ ସୁଚିନ୍ତିତ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କଠାରୁ କମ୍ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ପ୍ରଭାବିତ କରିଥାନ୍ତି। ବୟପ୍ରାପ୍ତ ବୟସ୍କ ପ୍ରାପ୍ତ ବୟସ୍କମାନେ ହିଁ ଅପ୍ରାପ୍ତ ବୟସ୍କଙ୍କୁ ଏହି ପ୍ରଭାବରେ ପ୍ରଭାବିତ କରନ୍ତି। ନିର୍ଦ୍ଦେଶନା, ଶୃଙ୍ଖଳା ତଥା ଶିକ୍ଷାର୍ଥୀର ସମସ୍ତ ଶକ୍ତି ଓ ସାମର୍ଥ୍ୟର ସୁସଂଗଠିତ ବିକାଶ ମାଧ୍ୟମରେ ହିଁ ଏହି ପ୍ରଭାବର ପ୍ରୟୋଗ କରାଯାଇଥାଏ। ତ ବୟସପ୍ରାପ୍ତ ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଶିକ୍ଷାର୍ଥୀ କେମିତି ସମସ୍ତ ଶକ୍ତି ଏବଂ ସାମର୍ଥ୍ୟର ସୁସଂଗଠିତ ବିକାଶ ହୋଇପାରିବ। ଶିକ୍ଷାର୍ଥୀଠାରେ ଯାହା ବି ଶକ୍ତି ରହିଛି ବା ସାମର୍ଥ୍ୟ ରହିଛି, ତାକୁ ଠିକ୍ ଭାବରେ ତା'ର ଶାରୀରିକ, ବୌଦ୍ଧିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ ଓ ଆଧ୍ୟାତ୍ମିକ ପ୍ରତ୍ୟେକ ଦିଗରେ ତା'ର ଶକ୍ତି ଓ ସାମର୍ଥ୍ୟକୁ ପରିପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ଜୀବନର ଅନ୍ତିମ ଲକ୍ଷ୍ୟ ହାସଲ କରିବା, ଅର୍ଥାତ୍ ବ୍ୟକ୍ତି ସତ୍ତାକୁ ଅନନ୍ତ ସତ୍ତାରେ ଏକାକାର ହେବା ପାଇଁ ସହାୟତା ପ୍ରଦାନ କରିବା, ଅର୍ଥାତ୍ ହେଉଛି ଭଗବତ ସତ୍ତାକୁ ଅନୁଭବ କରିବା ଏବଂ ସେଇଥିରେ ନିଜକୁ ବିଲୀନ କରିବା। ଏହା ହେଉଛି ଅନ୍ତିମ ଲକ୍ଷ୍ୟ। ତ ଆଜିକାର ଏହି ସେସନରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାର ଏହି ସେସନରେ ଆମେ ଯାହା ସବୁ ଆଲୋଚନା କଲା, ତା'ର ମୁଖ୍ୟ ଦିଗ ଗୁଡ଼ିକୁ, ମୁଖ୍ୟ ବିଷୟବସ୍ତୁ ଗୁଡ଼ିକୁ ସମସ୍ତେ ନିଶ୍ଚିତ ଭାବରେ ଲେଖି ରଖିବ, ନୋଟ୍ କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ତିଆରି କରାଯିବ ଏବଂ ଯାହାର ଉତ୍ତର ତୁମେମାନେ ନିଜେ ଦେବ। ତ ସମସ୍ତଙ୍କୁ ସୂଚନା ରହିଲା ଯେ ଆଜି ଆମେ ଯାହା ବି ଡିସ୍କସନ୍ କଲା, ତା'ର ନୋଟ୍ ତିଆରି କରିବା ଏବଂ ଠିକ୍ ଭାବରେ ସବୁ ଜିନିଷକୁ ଅନ୍ତଃକରଣ କରିବ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତାକୁ ଠିକ୍ ଭାବରେ ପରିପ୍ରକାଶ କରିପାରିବ। ଏହିସବୁ ବିଷୟବସ୍ତୁକୁ ଯଦି ଠିକ୍ ଭାବରେ ଜାଣିବ, ତାହେଲେ ନିଜେ ମଧ୍ୟ ପରବର୍ତ୍ତୀ ସମୟରେ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ଜ୍ଞାନ ଦେଇପାରିବ ଏବଂ ନିଜକୁ ମଧ୍ୟ ପରିପ୍ରକାଶ କରିପାରିବ, ନିଜେ ନିଜକୁ ଚିହ୍ନି ପାରିବ। ତ ସମସ୍ତେ ପରବର୍ତ୍ତୀ ସମୟ ପାଇଁ ପ୍ରିପେୟାର ରହିବ। ପରବର୍ତ୍ତୀ ସେସନ୍ ଗୁଡ଼ିକରେ ପୂର୍ବ ସେସନ୍ର ପ୍ରଶ୍ନ ପଚରାଯିବ, ଯାହାର ଉତ୍ତର ତୁମେ ନିଶ୍ଚିତ ଭାବରେ ଦେବ ଏବଂ ଆଜିକାର ସେସନ୍ କେମିତି ଥିଲା, ସେ ବିଷୟରେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ନିଜର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଧନ୍ୟବାଦ।